ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖାଲମୁହାଣୀ ଗ୍ରାମରେ ବିଷାକ୍ତ କୁକୁଡ଼ା ମାଂସ ଖାଇ 8 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ଦିନରେ ଖାଲମୁହାଣୀ ଗ୍ରାମର ସନ୍ନ୍ୟାସୀ ମାଣିକ ଘରେ ଏକ ଭୋଜି ଅନୁଷ୍ଠିତ ହୋଇଥିଲା। ଏ ଭୋଜିରେ କୁକୁଡ଼ା ମାଂସ ରନ୍ଧା ଯାଇଥିଲା। ତେବେ ଏହି କୁକୁଡ଼ା ମାଂସ ଖାଇବା ପରେ ପରିବାରର ସମସ୍ତ ଲୋକଙ୍କୁ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ଝାଡ଼ାବାନ୍ତି ହେବା ଫଳରେ ପରିବାରର 8 ଜଣ ସଦସ୍ୟ ଗୁରୁତର ହୋଇଯାଇଥିଲେ। ଗୁରୁତରଙ୍କୁ ସମ୍ପର୍କୀୟମାନେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ବାର୍ଡ ଫ୍ଲୁ ଆଶଙ୍କା ଥିବାରୁ ଏଭଳି ଘଟିଥିବା ଅନୁମାନ କରାଯିବା ସହ ଗୁରୁତର ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। ଯଦି ଦରକାର ପଡ଼େ ବାଲେଶ୍ୱର ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କହିଛନ୍ତି। ପଖାଇଲା ପରେ ଏମିତି କିଛି ନାହିଁ, ସକାଳ ହଠାତ୍ କେମିତି ଝାଡ଼ା ଆରମ୍ଭ ହେଲା, ବାନ୍ତି ଆରମ୍ଭ ହେଲା। ତାପରେ ଯେମିତି ହେଲା ପରେ ଏଠୁ ମେଡ଼ିସିନ୍ ଦେଇକି ଦେଲୁ ଆମେ, ଦେଲା ପରେ ଭଲ ହେଲାନି। ଭଲ ନହେଲା ଏଠିକୁ ହସ୍ପିଟାଲ ଆମେ ଆଡ଼ମିଟ୍ କରୁ। 8 ଜଣ ଆକ୍ରାନ୍ତ ତାଙ୍କ ବିଷୟ କହିବେ। ବର୍ତ୍ତମାନ 8 ଜଣ ଦିନ 12ଟା ପାଖାପାଖି ଆସିକରି ଆଡ଼ମିସନ୍ ହୋଇଛନ୍ତି। ସମସ୍ତଙ୍କୁ ତାଙ୍କର ପୂର୍ବଜନର ସବୁ ପ୍ରକାର ଔଷଧ ତାଙ୍କୁ ଦିଆଯାଇଛି, ସାଲାଇନ୍ ଦିଆଯାଇଛି। ବର୍ତ୍ତମାନ ସବୁ 8 ଜଣ ଯାକ ସୁସ୍ଥ ଅଛନ୍ତି, ସେମିତି କିଛି କ୍ରିଟିକାଲରେ ନାହାନ୍ତି। ଆମେ ଆଶା କରୁଛୁ ସେମାନେ ବହୁତ ଶୀଘ୍ର। ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।